ନମସ୍କାର ବନ୍ଧୁଗଣ, ଇନ୍ଦୁମତୀ ମିଡ଼ିଆର ଆଜିର ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ବଡ଼ ଖବର। ଆଜି ଜୁଲାଇ 24ରୁ ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରିପାରିବେ ପୁରୀବାସୀ। ପରିଚୟ ପତ୍ର ଦେଖାଇବା ବାଧ୍ୟତାମୂଳକ ଅଟେ। ଓଏସ୍ଏସ୍ସି ଜେଇ ସିଭିଲ ମେନ୍ ପରୀକ୍ଷା ରଦ୍ଦ। ପ୍ରଶ୍ନପତ୍ର ପ୍ରଘଟ ଅଭିଯୋଗରେ ନଅ ଗିରଫ ହୋଇଛନ୍ତି। ଖୋଲିଲା ହୀରାକୁଦ ଡ୍ୟାମର ପାଞ୍ଚଟି ଗେଟ୍। ଏହା ସହିତ ନିଷ୍କାସିତ ହେଉଛି ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ସରକାରଙ୍କୁ ଡ୍ରାଇଭର ମହାସଂଘର ଚେତାବନୀ। 30 ତାରିଖ ମଧ୍ୟରେ ପ୍ରତିଶ୍ରୁତି ପୂରା ନହେଲେ ପୁଣି ରାଜରାସ୍ତାକୁ ଓହ୍ଲାଇବ ମହାସଂଘ। ଅଧା ବାଟରୁ ଫେରସ୍ତ ଆସିଲା ଦୁବାଇ ଯାଉଥିବା ଏୟାର ଇଣ୍ଡିଆ ଏକ୍ସପ୍ରେସ ବିମାନ। ତିରୁବନନ୍ତପୁରମରେ ସୁରକ୍ଷିତ ଲ୍ୟାଣ୍ଡିଂ। ପଞ୍ଜାବରେ ବନ୍ୟା ଯୋଗୁଁ କ୍ଷତି ହଜାର କୋଟି। କେନ୍ଦ୍ରକୁ ରିପୋର୍ଟ ପଠାଇ କ୍ଷତିପୂରଣ ଦାବି କରିବ ରାଜ୍ୟ। ଭିଏତନାମକୁ ଉପହାରରେ ପ୍ରଦାନ କରାଗଲା ସମ୍ପୂର୍ଣ୍ଣ ଅସ୍ତ୍ରଶସ୍ତ୍ରଯୁକ୍ତ ଆଇଏନ୍ଏସ୍ କୃପାଣ। ଅସହମତିକୁ ବିରୋଧାଭାସରେ ପରିଣତ କରିବା ଗଣତନ୍ତ୍ର ପାଇଁ ଅଭିଶାପଠାରୁ କମ୍ ନୁହେଁ, ଉପରାଷ୍ଟ୍ରପତି କହିଛନ୍ତି। ଜ୍ଞାନବାପୀ ମାମଲା: ଜରୁରୀ ଶୁଣାଣି ପାଇଁ ସୁପ୍ରିମକୋର୍ଟରେ ମୁସଲମାନ ପକ୍ଷ ଆବେଦନ କରିବ। ପଶ୍ଚିମବଙ୍ଗର ବିଜେପି ବିଧାୟକ ନିର୍ମଳ କୁମାର ଧର ଦେଶର ସବୁଠୁ ଗରିବ ବିଧାୟକ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଭାରତୀୟ ସେନାଙ୍କ ଯୋଗଦାନକୁ ସମ୍ମାନ ଦେଲା ଇଟାଲୀ, ନିର୍ମାଣ କଲା ବିଶେଷ ସ୍ମାରକ। ଭୋଜପୁରୀ ଅଭିନେତା ଖେସାରୀଲାଲ ଯାଦବଙ୍କ ବିରୋଧରେ ଜାରି ହେଲା ଜାମିନ ବିହୀନ ପରୱାନା। 2019ରେ ହୋଇଥିବା ଜମି ବିବାଦ ଏବଂ ଚେକ୍ ବାଉନ୍ସ ମାମଲାରେ ଛପ୍ରା କୋର୍ଟ ଜାମିନ ବିହୀନ ପରୱାନା ଜାରି କରିଛନ୍ତି। ଭାରତର ସ୍ୱପ୍ନ ଚୁରମାର ହୋଇଯାଇଛି। ଏମର୍ଜିଂ ଏସିଆ କପ୍ ଫାଇନାଲରେ ପାକିସ୍ତାନ ନିକଟରୁ 128 ରନରେ ପରାଜୟ ବରଣ କରିଛି ଟିମ୍ ଇଣ୍ଡିଆ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଲାଇକ୍, ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।